Hello students, welcome to all. ଆଜି ହେଉଛି 1 ଜାନୁଆରୀ 2026। ତ ନୂଆବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଜି ଆମେ ମାଟ୍ରିକ ଗାଇଡ଼ର ଇଂଲିଶ ପେପରଟା ଡିସ୍କସନ୍ କରିବା, MCQ question ହେଲା। ଆ ପରେ ଆମର ଲଙ୍ଗ କୋଶ୍ଚିନ୍ ବି ଆସିବ। ଏଇଟା ବିଶେଷଜ୍ଞଙ୍କ ଦ୍ୱାରା ତିଆରି ହେଇଛି, ଯେଉଁଥିରେ ପ୍ରତିବର୍ଷ 90%ରୁ ଅଧିକା କୋଶ୍ଚିନ୍ ଆସୁଛି, ହେଲା। ଆଉ 2026ରେ ମଧ୍ୟ ନିଶ୍ଚିତ ଭାବରେ ଏଥିରୁ କୋଶ୍ଚିନ୍ ଆସିବ ହିଁ ଆସିବ। ତୁମେମାନେ ବହୁତ ସାରା ପିଲା ଦେଖୁଛ କିନ୍ତୁ ସବସ୍କ୍ରାଇବ୍ କରୁନାହଁ। ଗୋଟେ ଶିକ୍ଷା ସମ୍ବାଦର ଭିଡ଼ିଓରେ ପ୍ରାୟ 3000ରୁ ଉର୍ଦ୍ଧ୍ୱ ପିଲା ଦେଖିଛନ୍ତି ଆଉ ଅନ୍ୟାନ୍ୟ ଭିଡ଼ିଓ ମଧ୍ୟ ମାନେ ବହୁତ ସାରା ପିଲା ଦେଖିଛନ୍ତି, କିନ୍ତୁ ସବସ୍କ୍ରାଇବ୍ କେହି ମଧ୍ୟ କରୁନାହାନ୍ତି। ତୁମକୁ ଯଦି ଭିଡ଼ିଓ ଭଲ ଲାଗୁଛି, ସବସ୍କ୍ରାଇବ୍ କରିବାରେ କିଛି ଅସୁବିଧା ନାହିଁ, କାରଣ ତୁମକୁ କ୍ୱାଲିଟି କଣ୍ଟେଣ୍ଟ ମିଳିପାରୁଛି ଆଉ ଆମକୁ ତା ଦ୍ୱାରା କ'ଣ ଆଗ୍ରହ ମିଳୁଛି। ତ ତୁମେମାନେ ସବସ୍କ୍ରାଇବ୍ କରିବା ନିହାତି ଜରୁରୀ। ତ ମାଟ୍ରିକ ଗାଇଡ଼ ଆଜି ଆମେ ଡିସ୍କସନ୍ କରିବା। ପ୍ରଥମ କୋଶ୍ଚିନ୍ ନେବା, ହେଲା। କ'ଣ କହିଲା? Lencho called the post, sorry, postal employees, post office ନାହିଁ, postal employees a bunch of crooks. ଏଠାରେ ଯେଉଁ କ୍ରୁକ୍ସ ଦେଇଛି, ଆର ମିନିଂ କ'ଣ? ମୁଁ ତୁମକୁ ମାନେ ଆର 3 ମାସ ପୂର୍ବରୁ, ଏଇ ଭିଡ଼ିଓ ବନିବାର 3 ମାସ ପୂର୍ବରୁ ହିଁ ଏଇସବୁ କୋଶ୍ଚିନ୍ କେମିତି ସଲ୍ଭ କରାଯିବ ତୁମକୁ କହୁଥିଲି। କେହି ମଧ୍ୟ ସେ ଭିଡ଼ିଓକୁ ମାନେ ବହୁତ ପିଲା ଦେଖିଲ ହିଁ ନାହିଁ। ଏବେ ମଧ୍ୟ ଭିଡ଼ିଓ ଅଛି, ଯାଇକି ଦେଖିଦିଅ, ହେଲା କି। 19 ନା 20ଟା କୋଶ୍ଚିନ୍କୁ ନେଇକି ଡିସ୍କସନ୍ କରାହେଇଛି ଏଇସବୁ। ତ କ୍ରୁକ୍ସର ଅର୍ଥ କ'ଣ? ଡିସ୍ଅନେଷ୍ଟ ପର୍ସନ୍ସ, ହେଲା। ଏଇଟା ଗ୍ଲୋସରୀ ସେକ୍ସନରେ ଏ ପ୍ରକାର କୋଶ୍ଚିନ୍ ଯାକ ଦେଇଥାଉଛି, ହେଲା କି। ତାପରେ ଯିବା next question. Never in his career, ମାନେ ତାଙ୍କ କେରିୟରରେ କେବେ ମଧ୍ୟ, had the postman known the address. ଏଇଠି କ'ଣ ପଚାରିଲା? Dash is used to here to express the idea of this sentence. ଆକୁ ଆମେ ଆନ୍ସର୍ କରିବା ପାଇଁ କ'ଣ ସେ ଅପସନ୍ ଦେଇଛି? Relative clause, main clause, negative emphasis ନା ସବଜେକ୍ଟ? ତ ନେଭର ଲାଗିଛି ମାନେ ତମେ ଜାଣିବ ସେଇଟା ନେଗେଟିଭକୁ ଯିବ, ହେଲା। ନେଗେଟିଭ୍ ଆଡ଼ଭର୍ବ ସିଏ ଗୋଟେ, ହେଲା। ସିଏ ଯଦି ଲାଗିଲା ମାନେ ଯଦି ଫାଷ୍ଟରେ ଆଗେ ନେଭର, ହାର୍ଡ଼ଲି, ସେଲ୍ଡମ୍, ରେରଲି ଲାଗିଗଲା ଫାଷ୍ଟରେ, ସିଏ ନେଗେଟିଭ୍ ଏମ୍ଫାସିସ୍ ହେବ ଆଉ ଇନଭର୍ଜନ୍ ଆସିବ, ହେଲା। ଇନଭର୍ଜନ୍ କ'ଣ, ଶିକ୍ଷା ସମ୍ବାଦ ଇଂଲିଶରେ ମୁଁ ପଢ଼ାଇଲା ବେଳେ କହିଦେଇଛି। ଏଇଟା ତ ମାଟ୍ରିକ ଗାଇଡ଼, ଆମର ପ୍ରମେୟ ଗାଇଡ଼ର ଇଂଲିଶଟା, ଠିକ୍ ଅଛି। ତ ଏଇଠି କ'ଣ ହେବ ଆନ୍ସର୍? ନେଗେଟିଭ୍ ଏମ୍ଫାସିସ୍ ହେବ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, what came directly in the way of serving his father? ମାନେ ଗାନ୍ଧିଜୀ ପାଠର କୋଶ୍ଚିନ୍ଟା। ତାଙ୍କେ ତାଙ୍କ ବାପାଙ୍କୁ ସର୍ଭ କଲାବେଳେ ଡାଇରେକ୍ଟଲି ତାଙ୍କର ଆଗକୁ କ'ଣ ପଳେଇ ଆସେ? ରେଗୁଲାର ପ୍ରେଜେନ୍ସ, ସ୍କୁଲର ରେଗୁଲାର ପ୍ରେଜେନ୍ସ, ସାଂସ୍କ୍ରିଟର ଉପରେ ଇଣ୍ଟରେଷ୍ଟ ପଳେଇ ଆସେ, କମ୍ପଲସରି ଏକ୍ସରସାଇଜ କରିବାକୁ ବାଧ୍ୟ ପଳେଇ ଆସେ ତାଙ୍କ ଆଗକୁ, ମାନେ କ'ଣ ବାପାଙ୍କ ସେବା ଆଗରେ, his fathers ଅନୱିଲିଂନେସ୍, ମାନେ ତାଙ୍କ ବାପାଙ୍କ ଅନିଚ୍ଛା, କେଉଁଟା ଆସେ ଆନ୍ସର୍? ଆମେ ଜାଣିଛନ୍ତି ତାଙ୍କର ଏକ୍ସରସାଇଜ ପଡ଼ିଯାଉଥିଲା, ସେଇଥିପାଇଁ ତାଙ୍କ ବାପାଙ୍କର ସେବା ସେ କରିପାରୁନଥିଲେ। If I had known his address, ମୁଁ ଯଦି ତାଙ୍କର ଆଡ୍ରେସ୍ ଜାଣିଥାନ୍ତି, ତ ମୁଁ ସେଇଠି ଠିକ୍ ଟାଇମ୍ରେ ପହଞ୍ଚି ପାରିଥାନ୍ତି। ଆନ୍ସର୍ କ'ଣ ହେବ? ମୁଁ ତୁମକୁ ଶିକ୍ଷା ସମ୍ବାଦ ପଢ଼ାଇଲା ବେଳେ ହିଁ କହିଥିଲି, ସୂତ୍ର ହେଉଛି if plus had plus V3। ଯଦି ଏମିତି ଅଛି, if ଅଛି, ପ୍ଲସ୍ ହେଡ଼୍ ଅଛି, ତାପରେ V3 ବି ଅଛି, ତ ଆନ୍ସର୍ ସେପଟେ ଆସିବ ଉଡ଼୍, ନହେଲେ could, ନହେଲେ might plus have plus V3 ଥିବାକୁ ପଡ଼ିବ। ତ ଗୋଟେ ହିଁ ଅପସନ୍ରେ ଅଛି, could ଅଛି, have ଅଛି, V3 ବି ଅଛି। ତ ଆନ୍ସର୍ ହେବ ଚାରିର ସି। ବହୁତ ସାରା ବହୁତ ବହୁତ ଟ୍ରିକ୍ ବି ମିଳୁଛି ତୁମକୁ। ଏଇସବୁ କୋଶ୍ଚିନ୍ ଡାଇରେକ୍ଟଲି ବି କୋଶ୍ଚିନ୍ ମିଳିଯିବ ତୁମକୁ ଏକ୍ଜାମ୍ରେ। ତ ତୁମକୁ ଅସୁବିଧା କ'ଣ? ତ do a subscribe for me, okay? What does Hornbill Festival showcase? Hornbill ଫେଷ୍ଟିଭାଲଟା ଆମକୁ କ'ଣ ସୋକେସ୍ କରୁଛି? ଆମେ ଏଇଟା ଡାଇରେକ୍ଟଲି କୋଶ୍ଚିନ୍ ଜାଣିଥିଲେ, ଅପସନ୍ ବି ପଢ଼ିବା ଦରକାର ନାହିଁ। କ'ଣ? The cultural heritage of 16 tribes of Nagaland. ନାଗାଲାଣ୍ଡର 16 ଟ୍ରାଇବ୍ର cultural heritage ଆମକୁ ଦେଖାଉଛି। When New Year approaches, people, ଯେତେବେଳେ ନ୍ୟୁ ଇୟର୍ ଆସେ, ଯେମିତିକି ଆଜି ଆସିଛି, dash the old things, ମାନେ ଲୋକ କ'ଣ କରନ୍ତି? People dash the old things. Abstain ମାନେ ନିବୃତ୍ତ ରହିବା। ନୂଆ ମାନେ ପୁରୁଣା ଜିନିଷରୁ ନିବୃତ୍ତ ରୁହନ୍ତି, ହେବ ନାହିଁ। ଆବାଣ୍ଡନ୍ ମାନେ ପରିତ୍ୟାଗ କରିବା, ଏଇଟା ପାଖାପାଖି ହେଲା ପରି ଲାଗୁଛି, କିନ୍ତୁ ଡିସଡେଇନ୍ ବି ହେବନି। ଡିସଡେଇନ୍ ମାନେ ତିରସ୍କାର କରିବା। ଡିସକାର୍ଡ଼ କରିବା ମାନେ ଫୋପାଡ଼ି ଦେବା ବା ପକାଇ ଦେବା। ତ ଆନ୍ସର୍ ହେବ ଅପସନ୍ ସି, ଫୋପାଡ଼ି ଦିଅନ୍ତି। ହେଲା, ଏଇଟା ଡାଇରେକ୍ଟ କୋଶ୍ଚିନ୍ଟା ଆସିଛି। Automobiles release maximum dash, ମାନେ ଅଟୋମୋବାଇଲ୍ ମାନେ ମ୍ୟାକ୍ସିମମ୍ କ'ଣ ରିଲିଜ୍ କରନ୍ତି ଇଣ୍ଟୁ ଆଟମୋସ୍ଫିୟର? ଆଟମୋସ୍ଫିୟର ମାନେ କ'ଣ? ବାୟୁମଣ୍ଡଳକୁ। ଆନ୍ସର୍ କ'ଣ ହେବ? କାର୍ବନ ମୋନୋକ୍ସାଇଡ଼। କ'ଣ ହେବ? Carbon monoxide. ତାପରେ ନେକ୍ସଟ ଆମେ ଯିବା। Pick out the correct noun from the word "reduce"। ଆଚ୍ଛା, ଏଇଟା କେମିତି ଆଇରୁ କେଉଁଟା ରେଡ୍ୟୁସ୍ର କରେକ୍ଟ ନାଉନ୍ ଫର୍ମ କେମିତି ଜାଣିବ? ଦେଖ, ସବୁବେଳେ ମନେ ରଖ, ରେଡ୍ୟୁସ୍ ହେଉଛି ଭେର୍ବ ଫର୍ମଟା। କ'ଣ? Verb form. ED ଲାଗିଲା ମାନେ ସେଇଟା ବି ଭେର୍ବ ଫର୍ମ ହେଲା। ING ଲାଗିଲା ମାନେ ସିଏ ବି ଗୋଟେ ଭେର୍ବ ଫର୍ମ। ରିଡ଼ିମ୍ସନ୍, ରିଡ଼ିମ୍ସନ୍ର ତ ମେନ୍ ଭେର୍ବ ମାନେ କ'ଣ ସେଇଟା କହୁଛନ୍ତି, ବେସ୍ ଫର୍ମ ବା V1 ଫର୍ମଟା ତ ରିଡ଼ିମ୍ସନ୍ ହେଲା। ରିଡ଼ିମ୍ସନ୍ ହେଲା, ରିଡ଼ିମ୍ସର ଆସିଛି, ତ ଏଇଟା ହେବନି ଆଜ୍ଞା। ବାକି ରହିଲା କ'ଣ? ରିଡକ୍ସନ୍। ରିଡକ୍ସନ୍ ଗୋଟେ ପ୍ରୋସେସ୍ ହେଲା, ତାକୁ ନାଁ ଦିଆହେଇଛି ରିଡକ୍ସନ୍, ସେଥିପାଇଁ ସିଏ ହେଲା ନାଉନ୍। ଏଲିମିନେଟ୍ ମଧ୍ୟ କରିପାରିବ। That movie was very dash, ମାନେ ମୁଭିଟା କ'ଣ? ବୋର୍ଡ ଥିଲା, ବୋରିଂ ଥିଲା, ବୋର୍ ଥିଲା, ବୋରିଂଲି ଥିଲା। ବୋରିଂଲି ହେବନି, ଏଇଟା କିଛି ୱାର୍ଡ଼ ହିଁ ନାହିଁ ସେମିତି। ହେଲା, ଆଉ ରହିଲା ING form ବାଲା, ED form ବାଲା। ବୋର୍ ମଧ୍ୟ ହେବନି। ୱାଜ୍ ଭେରି ବୋର୍ ଏମିତି ହେବନି। ୱାଜ୍ ଭେରି ବୋରିଂ ହେବ ଆଉ ନହେଲେ ବୋର୍ଡ ଥିଲା। ଆଉ ବୋର୍ଡ ସବୁବେଳେ ମନେ ରଖିବ, ସବୁବେଳେ ପର୍ସନ୍ ପାଇଁ ଲାଗିବ ED ଫର୍ମଟା ହେଲା, ଯେମିତିକି "I was bored"। କିନ୍ତୁ ING ଫର୍ମଟା ସବୁବେଳେ ଜିନିଷ ପାଇଁ ବା ଥିଙ୍ଗ ପାଇଁ ଲାଗିବ। ଗୋଟେ ମୁଭିଟା ଗୋଟେ ଥିଙ୍ଗ, ସେଥିପାଇଁ ଏଇଠି ଲାଗିଲା ବୋରିଂ। ତ that movie was boring. Dash is deadly enemy of health and efficiency. 10ର answer କ'ଣ ହେବ? ଡ୍ରିଙ୍କିଂ। ଏଇଟା ଆସିଛି ସ୍କୁଲ୍ସ ଗୁଡ୍ ବାଇରୁ ଡାଇରେକ୍ଟ କୋଶ୍ଚିନ୍। ଡ୍ରିଙ୍କିଂ ହେଉଛି ଆମର ଏନିମି ହେଲ୍ଥ ପାଇଁ ଆଉ ଏଫିସିଏନ୍ସି ପାଇଁ, ଆମର କାର୍ଯ୍ୟଦକ୍ଷତା ପାଇଁ। Pick out the word that means polite ଆଉ ୱେଲ୍ ମ୍ୟାନରେଡ଼। ଏଇ କୋଶ୍ଚିନ୍ଟା ଶିକ୍ଷା ସମ୍ବାଦରେ ଆସିଥିଲା। ଆନ୍ସର୍ କ'ଣ ହେଇଥିଲା ସେଥିରେ, କାହାର ମନେ ଅଛି କି? କର୍ଟିୟସ୍ ହେଇଥିଲା, କହିଥିଲି। ବ୍ୟୁଟିଫୁଲ୍ ବୋଲେ ସୁନ୍ଦର, ଗ୍ରେସଫୁଲ୍ ଦୟାଳୁ, ଇଏ ବି କାଇଣ୍ଡ ବୋଲେ ଦୟାଳୁ ତ ହେବନି। ହେଲା, ୱେଲ୍ ପୋଲାଇଟ୍ ହେଉଛି କର୍ଟିୟସ୍। The little birds look attractive for their, ମାନେ ଛୋଟ ବାର୍ଡ଼, କ୍ଷୁଦ୍ର ପକ୍ଷୀ କ'ଣ ପାଇଁ ଆଟ୍ରାକ୍ଟିଭ୍ ଦେଖାଯାଆନ୍ତି? ତାଙ୍କର କ'ଣ ପାଇଁ? ଟାଇନି ୱିଙ୍ଗସ୍ ପାଇଁ। ପଢ଼ିଥିଲେ ଆମେ, according to All Things Bright and Beautiful. According to the Wordsworth, poetry is dash, ମାନେ ୱାର୍ଡସୱର୍ଥଙ୍କ ଅନୁସାରେ ଆମର ଯେଉଁ ସଲିଟାରୀ ରିପରର ପୋଏଟ୍ରିଟା କେଉଁ ପ୍ରକାର ଥିଲା? ପଢ଼ିଥିଲେ, the spontaneous overflow of powerful feelings। ହେଲା, ସ୍ୱତଃପ୍ରତ ଭାବରେ ବାହାରୁଥିବା, ମାନେ ଶକ୍ତ, ଶକ୍ତ ତ କହିପାରିବାନି, ପାୱାରଫୁଲ୍ ମାନେ କ'ଣ? ମାନେ ପୁରା ଜିନ୍ଦା ଜିନ୍ଦା ଦିଲ ୱାର୍ଡ଼ ଯାକ ତା ପାଟିରୁ ବାହାରୁଥିଲା ଅଟୋମେଟିକ୍। ହେଲା, forest note refers to, forest note କାହାକୁ ରେଫର୍ କରୁଛି? Music of nature, beauty of forest, the noise of the birds of the forest, the noise of the birds in the zoo. Answer କ'ଣ ହେବ? ଫରେଷ୍ଟରେ ଥିବା ନେଚରର ମ୍ୟୁଜିକ୍ ଉପରେ। ନେଚର ମ୍ୟୁଜିକ୍ କେଉଁଠି ଦେଇଛି? ଏରେ, ତ ଏ ହେବ answer. How does the teacher punish the flower children if they come out to play before time? Before time ମାନେ ଟାଇମ୍ ହେବା ପୂର୍ବରୁ ଯେତେବେଳେ ଫ୍ଲାୱାର ଚିଲଡ୍ରେନ୍ ମାନେ ବାହାରକୁ ଖେଳିବାକୁ ପଳେଇ ଆସନ୍ତି, ତାଙ୍କର ଟିଚର ତାଙ୍କୁ କିପରି ଦଣ୍ଡ ଦିଅନ୍ତି? ହେଲା, ଆମେ ପଢ଼ିଥିଲେ ଯେ ତାଙ୍କୁ ଗୋଟେ କର୍ଣ୍ଣରରେ ଛିଡ଼ା କରେଇକି ଦଣ୍ଡ ଦିଅନ୍ତି, ଯେଉଁଟାକି ଅପସନ୍ ସିରେ ଦେଇଛି। What was the charging of Vicky's brain? ଭିକିସ୍ର ବ୍ରେନ୍ର ଚାର୍ଜିଂଟା କେଉଁଟା ଥିଲା? କ'ଣ ଥିଲା? To ended up in a jar. ସିଏ ଗୋଟେ ତାର ଶେଷ ହେଲା ଗୋଟେ ଜାର୍ରେ ରହିକି। ହେଲା, "I know, I know, I realize he is no longer mine." ମୁଁ ରିଏଲାଇଜ୍ କରିପାରିଛି ଯେ ସିଏ ମୋର ନୁହନ୍ତି। The speaker here is, ଏଇଠି ସ୍ପିକର କିଏ? ସ୍ପିକର ହେଉଛନ୍ତି the writer's grandfather. The tiger cub, ଯେତେବେଳେ ସିଏ ପୁଣି ମିଶିବାକୁ ଯାଇଥିଲେ ଥିମୋଟିକୁ, କିନ୍ତୁ ପ୍ରକୃତରେ ତାହିଁରେ ଆଉ ଜଣେ ଥିଲା, ସେ ସମୟରେ ଏଇଟା କହିଥିଲେ ଯେତେବେଳେ ଗାର୍ଡ଼ଟା ତାଙ୍କୁ ଅଟକେଇଥିଲା। A person making humble request is called. ଯିଏ ହମ୍ବଲ୍ ରିକ୍ୱେଷ୍ଟ କରେ ତାକୁ କ'ଣ କହିବା ଆମେ? ସୁପ୍ଲିଆଣ୍ଟ କହିବା। କ'ଣ? ସୁପ୍ଲିଆଣ୍ଟ। ସିମ୍ପଲ୍ ନାହିଁ। ସୋବେର ମାନେ ଯେ କାନ୍ଦିବା ଉପରେ। କାଇଣ୍ଡ ହାର୍ଟ ତ ନୁହଁ, ଦୟାଳୁ ହୃଦୟବାନ ନାହିଁ। ହେଲା, ସୁପ୍ଲିଆଣ୍ଟ। ଏଇଟା ଆଗ vocabulary question. After the departure of the aunt, aunt ପଳେଇଲା ପରେ, Algu decided to go to the panchayat. ଅଲଗୁ decide କଲା ପଞ୍ଚାୟତକୁ ଯିବା ପାଇଁ। Because his, କାହିଁକି ଯିବାକୁ ଚେଷ୍ଟା କରିଥିଲା? ତାର ବିବେକ ମାନେ କ'ଣ ତାକୁ କହିଥିଲା ଯିବା ପାଇଁ। ତ ଆନ୍ସର୍ ଏରେ ଦେଇଛି ସେଇଟା, କନସାଇନ୍ସ ୱେକେନେଡ୍ ହିମ୍, ମାନେ ତାକୁ ଜାଗ୍ରତ କରିଦେଇଥିଲା ତାର ବିବେକ, ସେଥିପାଇଁ ସିଏ ଗଲା। According to the grandfather, the only thing men called their own was. ଏଇଟା ସେ ଯେଉଁ ହେଲା ଏଜ୍ ବିଗ୍ ଏଜ୍ ଗ୍ରେନ୍ ଯେଉଁ ପାଠରୁ ଆସିଛି। ମାନେ ଗ୍ରାଣ୍ଡ ଫାଦର କହୁଥିଲେ ସେତେବେଳେ ଖାଲି ଗୋଟେ ଜିନିଷ ନିଜର ଥିଲା। ସେଇଟା କ'ଣ? ନିଜର କଷ୍ଟ ବା ପରିଶ୍ରମ, ଯେଉଁଟାକି ଅପସନ୍ ବିରେ ଦେଇଛି, ଲେବର। ହେଲା। At 9 o'clock, 9ଟାରେ, yesterday morning we dash for the bus. 21ର answer କ'ଣ ହେବ ଦେଖ। କାଲି 9ଟା ଏତେବେଳକୁ ଆମେ କ'ଣ କରୁଥିଲୁ ବୋଲି କହିଲା। ଏଠୁ ପୁରା ଜଣାପଡ଼ିଯାଉଛି ଆର୍ ୱେଟିଂ ଏମିତି କିଛି, ମାନେ ଏଠି ପେସିଭ୍ ନାହିଁ, ସେଥିପାଇଁ ଲାଗିବନି। ୱେଟେଡ଼ ତ ହେବନି, ୱେଟିଂ ହେବନି, କାରଣ ଏଇଠି କ'ଣ ୟେଷ୍ଟରଡେ ଆସିଛି ଆଉ ୟେଷ୍ଟରଡେ କଣ୍ଟିନ୍ୟୁଅସ୍ ପାଇଁ ହେବ, ୱେର୍ ୱେଟିଂ ହେବ। ହେଲା, ମାନେ କ'ଣ, ସରି, ୟେଷ୍ଟରଡେ ୱେଟିଂ କହିଦେଲି। କ'ଣ ପାଷ୍ଟରେ ଆମର ୱେଟିଂରେ ଅଛି, ମାନେ କେଉଁ ଟେନ୍ସଟା ଲାଗିବ? ପାଷ୍ଟ କଣ୍ଟିନ୍ୟୁଅସ୍ ଲାଗିବ। ମାନେ at 9 o'clock yesterday, କାଲି 9ଟା ଏତେବେଳକୁ ଆମେ ବସ୍କୁ ଜଗିଥିଲୁ। ତ ଏତେବେଳକୁ କ'ଣ କାମଟା ରନିଂରେ ଥିଲା, ସେଇଥିପାଇଁ ୱେର୍ ୱେଟିଂ ଆସିବ। ହେଲା, କହୁନାହାନ୍ତି, କାଲି ଏତେବେଳକୁ ମୁଁ ଶୋଇକି ଟିଭି ଦେଖୁଥିଲି, କାଲି 10ଟା ଏମିତି ଟାଇମ୍ରେ ମୁଁ କ୍ରିକେଟ୍ ଖେଳୁଥିଲି। I understand how she felt. ମୁଁ ଅନୁଭବ କରୁଛି, ସରି, ମୁଁ ବୁଝିପାରୁଛି ସେ କିପରି ଅନୁଭବ କରିଥିବେ। ସି ମାନେ ମହିଳାକୁ ଏଠି ଦର୍ଶାଉଛି। It is a dash sentence. ଏଇଟା କେଉଁ ପ୍ରକାର ସେଣ୍ଟେନ୍ସ? ହେଲା, ଏଇଟା କେଉଁ ପ୍ରକାର ସେଣ୍ଟେନ୍ସ ଦେଖ। ଆଇରେ ଗୋଟେ ମେନ୍ କ୍ଲଜ୍ ଅଛି ଆଉ ଗୋଟେ ସବଅର୍ଡ଼ିନେଟ୍ କ୍ଲଜ୍ ଅଛି। ସବଅର୍ଡ଼ିନେଟ୍ କ୍ଲଜ୍ କେଉଁଟା? ଆଚ୍ଛା, ମେନ୍ କ୍ଲଜ୍ ହେଉଛି I understand, ଆଉ ବାକି ଯାହା ରହିଲା ହାଉ ସି ଫେଲ୍ଟ, ସେଇଟା ହେବ କ'ଣ? ସବଅର୍ଡ଼ିନେଟ୍ କ୍ଲଜ୍। ଆଉ ଦୁଇଟା ଯାକ ମିଶିଯିବ ବୋଲେ ତାକୁ ଆମେ କହୁଛନ୍ତି କମ୍ପ୍ଲେକ୍ସ ସେଣ୍ଟେନ୍ସ। କେଉଁ ପ୍ରକାର ସେଣ୍ଟେନ୍ସ? କମ୍ପ୍ଲେକ୍ସ। କାରଣ ସିମ୍ପଲ୍ରେ ଗୋଟେ ମେନ୍ କ୍ଲଜ୍ ରହିବ, କମ୍ପାଉଣ୍ଡରେ ଦୁଇଟା ମେନ୍ କ୍ଲଜ୍ ରହିବ, ଇମ୍ପେରେଟିଭ୍ରେ କମାଣ୍ଡ ଦିଆହେଉଛି, ତ ଇମ୍ପେରେଟିଭ୍ ହେବନି, କମାଣ୍ଡ ବି ହେବନି, ସିମ୍ପଲ୍ ବି ହେବନି। ବୁଝିଲା? 3/4 of the crop, ହେଲା, ଫସଲର 3/4 damaged by the flood last year. Flood ମାନେ ବନ୍ୟା ଦ୍ୱାରା ନଷ୍ଟ ହେଇଯାଇଥିଲା। ଏଇଠି ଦେଖ, ଏଇଠି କ'ଣ ଲାଗିଲା? ଏଇଠି ଇଡି ଲାଗିଲା ବୋଲେ ଏଇଟା କେଉଁଥିରେ ଅଛି? ଏଇଟା ଅଛି ଆମର V2। ତ ଆର୍ ଆଉ ଇଜ୍ର କିଛି କାମ ନାହିଁ। ଏ ଯାକ ପ୍ରେଜେଣ୍ଟ ଫର୍ମ ଜାଗା। ଆଉ ରହିଲା ୱାଜ୍ ଆଉ ୱେର୍। ୱେର୍ କେତେବେଳେ ଲାଗିଥାନ୍ତା? ଯେତେବେଳେ ସିଏ ବହୁ ବଚନକୁ ବୁଝେଇଥାନ୍ତା, କିନ୍ତୁ ଏଇଠି ବୁଝଉଛି ଏକ ବଚନକୁ, ସେଥିପାଇଁ ଆନ୍ସର୍ ହେବ କ'ଣ? ୱାଜ୍। ଏଇଟା ଶିକ୍ଷା ସମ୍ବାଦରେ ବୁଝା ହେଇଛି। 3/4, ତିନି ଚତୁର୍ଥାଂଶ ମାନେ ଭାଗକୁ ବୁଝଉଛି। ହେଲା, ସେଥିପାଇଁ ଏଇଟା ବହୁ ବଚନ ହେବନି। Complete the following sentence by adding non finite clause. ହେଲା, non finite, sorry, non finite କ୍ଲଜ୍ଟା ତୁମକୁ ଶିକ୍ଷା ସମ୍ବାଦରେ ବୁଝା ହେଇଛି। ତୁମେ ସେଇ ଭିଡ଼ିଓ ଯାଇକି ଦେଖିନିଅ। ଆର ଆନ୍ସର୍ ହେବ they made me to do it ହେବ। ଦେ ମେଡ୍ ଡ୍ୟାସ୍, ହେଲା, ଦେ ମେଡ୍ ମି ଲାଗିବ, ହେଲା, ମୋତେ, do ଇଟ୍, ଏହା କରିବା ପାଇଁ। ହେଲା, I ବଦଳରେ ଏଇଠି କ'ଣ ଲାଗିଲା? ମି ଲାଗିଲା। ତ ତୁମେମାନେ ଯାଇକି ଦେଖିଦିଅ ଶିକ୍ଷା ସମ୍ବାଦରେ, ସେଥିରେ ବୁଝା ହେଇଛି, ବହୁତ ଜିନିଷ ବୁଝା ହେଇଛି। He paid the hotel bill କେସ୍ରେ by case, at case, with case, in case. ଏଇଟା ହେଉଛି ଫିକ୍ସଡ୍ ପ୍ରିପୋଜିସନ୍ର କୋଶ୍ଚିନ୍ଟା, ସବୁବେଳେ ଇନ୍ କେସ୍ ହେବ। ହେଲା, in hand, in case. He was given dash smoking. Given away, given to, given in, given up. ତ ଆନ୍ସର୍ କ'ଣ ହେବ? ଗିଭେନ୍ ଏୱେ, ମାନେ ଗିଭ୍ ଏୱେ କହୁଛନ୍ତି, ଗିଭ୍ ଏୱେ କରାହେଉଛି। ଡାଇମଣ୍ଡ ଫ୍ରି ଫାୟାର୍ ଯିଏ ଖେଳୁଛି। ସେମାନେ ଜାଣିଥାଉ ଯଦି ଆସ ଆସ, ମୁଁ ଗିଭ୍ ଆୱେ କରିବି, ତ ସେଇଠି କ'ଣ ଡୋନେଟ୍ କରିବା। ଗିଭ୍ ଇନ୍ ମାନେ ସରେଣ୍ଡର କରିବା। ଗିଭ୍ ଟୁ ମାନେ ଡୋନେଟ୍ କରିବା। ଗିଭ୍ ଅପ୍ ମାନେ ତ୍ୟାଗ କରିବା। ଏଠି ତ୍ୟାଗ କରିବା ଉଦ୍ଦେଶ୍ୟରେ, କାରଣ ମୁଁ ସ୍ମୋକିଂ ଛାଡ଼ିଦେଲି, ମୁଁ କ'ଣ ସିଗାରେଟ୍ ପିଇବା ଛାଡ଼ିଦେଲି ବୋଲି କହୁଛି ସିଏ। ସେଥିପାଇଁ ଏଠି ଆନ୍ସର୍ କ'ଣ ହେବ? ଅପ୍। ଏଠି ଯେଉଁ କୋଶ୍ଚିନ୍ଟା ଦେଲା, "The report that dengue claims two lives is true." The report ଯାହାରେ ଲେଖା ହେଇଛି ଡେଙ୍ଗୁ କ'ଣ ଦୁଇଟା ଜୀବନ ନେଇଗଲା, ଏଇଟା ପ୍ରକୃତରେ ସତ କଥା। ତ ଏଇଠି କ'ଣ ହେବ? The dengue claims two lives, ଏଇଠି ଏଇଟା କ'ଣ ହେବ answer? Subject of the verb, opposition, preposition of the noun, object of the preposition, complement of the verb. ଏଇଟାର ଆନ୍ସର୍ ହେବ କ'ଣ? ଆନ୍ସର୍ ହେବ ପ୍ରିପୋଜିସନ୍ ଅଫ୍ the noun ହେବ, ହେଲା। Identify the adverb clause in the following sentence and mention what kind of adverb clause it is. "Do unto others as they would do unto you." ତ ଯେତେବେଳେ 28 ନମ୍ବର କୋଶ୍ଚିନ୍ଟା କ'ଣ ହେବ? ଯେତେବେଳେ ଏ ପ୍ରକାର କିଛି ଆସେ, ତ ଆମେ ଜାଣିବାକୁ ପଡ଼ିବ ଯେ କ୍ଲଜ୍ କଥା ପ୍ରଥମେ କେଉଁଟା। ଯେଉଁଠି ସବଜେକ୍ଟଟା ଆଉ ଗୋଟେ ଭେର୍ବ ଥିବ, ସିଏ ଗୋଟେ କ'ଣ କ୍ଲଜ୍ ହେବ। ତ ଏଇଠି ଦେ ଉଡ୍ do ଅଣ୍ଟୁ ଗୋଟେ କ'ଣ ହେବ? କ୍ଲଜ୍ ହେବ, କାରଣ ଦେ ଗୋଟେ ସବଜେକ୍ଟ, ଉଡ୍ ଗୋଟେ ଭର୍ବ। ତ ୟାଇ ଭିତରେ କେଉଁଟା ଏଡ଼ଭର୍ବ କ୍ଲଜ୍ ବୋଲି, କେଉଁ ପ୍ରକାର, what kind ବୋଲି ପଚାରିଲା ନା। ତ ଏଇଟା କେଉଁ ପ୍ରକାର ଏଡ଼ଭର୍ବ କ୍ଲଜ୍ ହେଲା? ୟାଇରେ ଯେହେତୁ ଏଜ୍ ଲାଗିଛି, ହେଲା। ଏଜ୍ ଯେଉଁଠି ଲାଗିଥିବ, ସିଏ ହେବ କ'ଣ? ମେନର୍ର ଏଡ଼ଭର୍ବ କ୍ଲଜ୍। କ'ଣ? ମେନର୍ର ଏଡ଼ଭର୍ବ କ୍ଲଜ୍। ତ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ବି। ଏଜ୍ ଯେଉଁଠି ଦୁଶିଗଲା, ସେଇଟା manner. "Somebody stole my purse yesterday." ମୋର ପର୍ସ ଜଣେ ଚୋରେଇ ଦେଲା। ଆଉ ଦେଖ, ଏଇଟା ସିମ୍ପଲ୍ ପାଷ୍ଟରେ ଅଛି କୋଶ୍ଚିନ୍ଟା। ଆକୁ ଆମେ କ'ଣ କରିବାର ଅଛି? ପେସିଭ୍ ଭଏସ୍ରେ ଲେଖିବାର ଅଛି। ତ ଆମର ସୂତ୍ର କ'ଣ? ସୂତ୍ର ହେଉଛି, ଯେତେବେଳେ ପାଷ୍ଟ ସିମ୍ପଲ୍ରେ ଥିବ, ମାନେ ସବଜେକ୍ଟ ପ୍ଲସ୍ V2ରେ ଥିବ, ସେ କ'ଣ ହେଇଯିବ ନା ୱାଜ୍ କିମ୍ବା ୱେର୍ ପ୍ଲସ୍ V3 ହେଇଯିବ। ଦେଖ, ୱାଜ୍, ୱେର୍ ଆଉ ସବଜେକ୍ଟଟା ଅବଜେକ୍ଟ ହେଇଯିବ। ମାଇ ପର୍ସରୁ ଆରମ୍ଭ ହେବ। ତ ମାଇ ପର୍ସ ପରେ ୱାଜ୍, ୱେର୍ କେଉଁଟା ଅଛି? ଏଇଠି ଦୁଇଟା ଅଛି, ବି ଆଉ ସି। ତାପରେ କ'ଣ? ବାଇ ସମ୍ବଡ଼ି ଗୋଟେ ଏଇଠି ଅଛି। ଏଇଠି ସମ୍ବଡ଼ି ତ ଲେଖିବା ଦରକାର ହେଉନି ଏ ଦୁଇଟା ଭିତରେ। ଦେଖ, ତାପରେ V3 କେଉଁଟା ଅଛି? V3 ଦୁଇଟା ଆଗରେ ଅଛି, ହେଲା। ଆଉ ସମ୍ବଡ଼ି ଲେଖିବାର ଦରକାର ହେଉନି, ସେଥିପାଇଁ ଆନ୍ସର୍ ହେବ C. He said to Lata, ସେ ଲତାକୁ କହିଲା, "Why did you insult me?" ତୁ କାହିଁକି ମୋତେ ଇନସଲ୍ଟ କଲୁ? ଦେଖ, ଯେଉଁଠି ଏ ପ୍ରକାର ସେଣ୍ଟେନ୍ସକୁ ରିପୋର୍ଟେଡ଼ କର ବୋଲି କହିଲା, ରିପୋର୍ଟେଡ଼ ସ୍ପିଚ୍ରେ ଏ ପ୍ରକାର ଯେଉଁଠି ଲାଗିଗଲା, ଜାଣିବ କ'ଣ? WH question ଆଉ ସେ ପାଷ୍ଟ ଫର୍ମରେ ଥିଲେ ତାର ଉତ୍ତରଟା ଆସିବ ହେଡ଼୍ ପ୍ଲସ୍ V3ରେ। କ'ଣ, କେଉଁଥିରେ ଆସିବ? ହେଡ଼୍ ପ୍ଲସ୍ V3ରେ। ତ ହେଡ଼୍ ପ୍ଲସ୍ V3ରେ ଆନ୍ସର୍ ଆସିବ। କେଉଁଥିରେ କେଉଁଥିରେ ହେଡ଼୍ ଅଛି ଦେଖିଦିଅ ପ୍ରଥମେ। ଏରେ ଅଛି, ହଁ, ଆଉ ସିରେ ଅଛି। ତ ଏ ଦୁଇଟା ଭିତରୁ କେଉଁଟା ଆନ୍ସର୍ ହେବ ଦେଖିଦିଅ। "Why had she insult me?" Insult me ନାହିଁ, କାରଣ ହେଡ଼୍ ଲାଗିଛି, କେବଳ V1 ଫର୍ମରେ ରହିବ କି? ରହିବନି କେବେ ବି। ହେଡ଼୍ ଲାଗିଛି ମାନେ V3 ଫର୍ମରେ ରହିବ, ଇନସଲ୍ଟେଡ଼ ମି। ତ ଆନ୍ସର୍ କ'ଣ ହେବ? 30ର ଏ ହେବ। Lencho requested God for monetary help. ଲେଞ୍ଚୋ ମନିଟରୀ help ପାଇଁ ମାଗିଲା of 100 pesos, 100 pesos ମାଗିଲା ଇନ୍ ଅର୍ଡ଼ର ଟୁ। କ'ଣ ପାଇଁ ମାଗିଥିଲା? ମାନେ ତାର ମାନେ କ'ଣ ଜମିରେ ଫସଲ ବୁଣିବା ପାଇଁ ଆଉ ବଞ୍ଚିବା ପାଇଁ, ଯେଉଁଟାକି ଅପସନ୍ ଡିରେ ଦେଇଛି। Gandhi retained his false notion about handwriting until he went to. ଗାନ୍ଧିଜୀଙ୍କର ଧାରଣା, ଭୁଲ ଧାରଣାକୁ ସେ ସେତେ ସମୟ ରଖିଥିଲେ କାହାକୁ ନେଇକି? ହ୍ୟାଣ୍ଡରାଇଟିଂକୁ ନେଇକି। ଯେତେ ସମୟ ଯାଏଁ ସିଏ କେଉଁଠିକି ଯାଇନଥିଲେ? ଯେ ସମୟ ଯାଏଁ ସିଏ ଇଂଲଣ୍ଡ ଯାଇନଥିଲେ। ଇଂଲଣ୍ଡ ଗଲାକୁ ତାଙ୍କୁ ଜଣାପଡ଼ିଲା ଯେ ହ୍ୟାଣ୍ଡରାଇଟିଂର ମତଲବ ବା ହ୍ୟାଣ୍ଡରାଇଟିଂର ମହତ୍ତ୍ୱ କେତେ। What are many of the festivals of North East India based on? ମାନେ ଯେତିକି ନର୍ଥ ଇଣ୍ଡିଆର ଫେଷ୍ଟିଭାଲ କାହା ଉପରେ ବେସ୍ ଅଛି, କାହା ଉପରେ ମାନେ ଆଧାର, କେଉଁଟାକୁ ଆଧାର କରିକି ବେଶୀ ଫେଷ୍ଟିଭାଲ ଅଛି? ଏଇଟା ପଢ଼ିଲା ବେଳେ ତୁମେ ଜାଣିଛ, ସବୁକିଛି ମାନେ ତାଙ୍କର କୃଷି ଉପରେ ଆଧାରିତ, ଏଗ୍ରିକଲଚର ହେଲା। ଆର୍ଚେରୀ କଣ୍ଟେଷ୍ଟ ତ ନାହିଁ, ମାନେ ଧନୁର୍ ତୀର ଅନ୍ଦାଜ। ଇଣ୍ଡଷ୍ଟ୍ରି ତ ନାହିଁ ଏଗା ହେଲା। ଫିଷ୍ଟ ଉପରେ ନାହିଁ। ସୁମ୍ପଚୁଅସ୍ ଫିଷ୍ଟ, ଆଉ ଥରେ ସୁମ୍ପଚୁଅସ୍ ମାନେ ପୁରା ଆଲିସାନ ଭୋଜି, ସେଇଟା ତ ନାହିଁ ଏଗା। ଦ କାଟାଲିଟିକ୍ କନଭର୍ଟର, ଏଇଟା ଆସିଲା ଏୟାର ପଲ୍ୟୁସନରୁ ଚେଞ୍ଜେସ୍। କାଟାଲିଟିକ୍ କନଭର୍ଟର କ'ଣ କରୁଛି? ପଲ୍ୟୁଟ ନା ପଲ୍ୟୁଟିଂ ନା ପଲ୍ୟୁସନ୍ ନା ପଲ୍ୟୁଟାଣ୍ଟସ୍ ଇଣ୍ଟୁ ହାର୍ମଲେସ୍ ସବଷ୍ଟାନ୍ସ? ମାନେ ପଲ୍ୟୁଟାଣ୍ଟସ୍ ହେବ, ଏଇଠି ପଢ଼ିଲେ ହିଁ ଜଣାପଡ଼ୁଛି। କାରଣ ପଲ୍ୟୁଟାଣ୍ଟସ୍ ମାନେ ଯେଉଁମାନେ ପଲ୍ୟୁସନ୍ କରୁଛନ୍ତି, ତାଙ୍କୁ କ'ଣ କରୁଛି ସେ? ହାର୍ମଲେସ୍ ସବଷ୍ଟାନ୍ସ କରିଦେଉଛି। ହାର୍ମଲେସ୍ ମାନେ ଆମକୁ ଯେଉଁଟା କ୍ଷତି କରିପାରିବ ନାହିଁ। ତ ଆନ୍ସର୍ ହେବ ପଲ୍ୟୁଟାଣ୍ଟସ୍। ଏଇଟା ଡାଇରେକ୍ଟ କ୍ୱେଶ୍ଚିନ୍ଟା। ସ୍ମୋକିଂ ଇନ୍ ୟୁଥ୍, ଯଦି ସ୍ମୋକିଂ କରିବ ୟୁଥ୍ ଟାଇମ୍ରେ, ଷ୍ଟଣ୍ଟସ୍ ଦି ବଡି, ବଡ଼ିକୁ ସେ ଷ୍ଟଣ୍ଟ କରିଦିଏ ଆଣ୍ଡ କ୍ଲାଉଡ୍ସ ଟୁ the, ଏଇଟା କ'ଣ ପଢ଼ିଛ, ଡାଇରେକ୍ଟ କ୍ୱେଶ୍ଚିନ୍ଟା। ବ୍ରେନ୍କୁ ସିଏ କ'ଣ କରିଦିଏ? କ୍ଲାଉଡ଼ କରିଦିଏ। In the poem, the mountain top looks, poem ଅନୁସାରେ ମାଉଣ୍ଟେନ୍ର ଟପ୍ଟା କେଉଁ ପ୍ରକାର ଦେଖାଯାଉଥିଲା? ଦ ପର୍ପଲ୍ ହେଡ଼େଡ଼ ମାଉଣ୍ଟେନ୍, ତ ପର୍ପଲ୍ କେଉଁଠି ଅଛି? ଏଇଠି ଅଛି। Wordsworth bore the thrilling sound, ୱାର୍ଡସମଥ୍ ଧରି ରଖିଥିଲେ ସେ ଯେଉଁ ସାଉଣ୍ଡଟାକୁ କାହାର? ରିପର୍ସର। ଇନ୍ his କେଉଁଠି, ମାନେ ନିଜର କେଉଁଠି ସେ ଧରି ରଖିଥିଲେ? ଆନ୍ସର୍ ହେବ ହାର୍ଟରେ। The mother addresses the child as "honey child" since, କ'ଣ ପାଇଁ? କାରଣ the child is sweet to the mother, ସେଇଥିପାଇଁ ସିଏ ହନି ଚାଇଲ୍ଡ ବୋଲି କହୁଥିଲେ। The poet is talking about the seasons of the poem The Flower School. Flower ସ୍କୁଲରେ ସେ କେଉଁ ସିଜନ୍ ବିଷୟରେ କବି କହିଛନ୍ତି? କେଉଁ ସିଜନ୍ ବିଷୟରେ କହିଛନ୍ତି? ଏଇଟା ବହୁତ ଇଜିଟା, monsoon. Vicky's mottos in life, ଭିକିର ଜୀବନରେ ମୋଟୋ କ'ଣ ଥିଲା? ଲକ୍ଷ୍ୟ କ'ଣ ଥିଲା? କ'ଣ ଥିଲା? No pain, no gain. Pain ନାହିଁ ତ କିଛି ମିଳିବ ନାହିଁ। ଆଉ 10ଟା କ୍ୱେଶ୍ଚିନ୍ ରହିଲା ହେଲା। In The Russian Choir, Luzhkov was given the task of, ମାନେ ରୁଷିଆନ୍ ଚୋୟାରରେ, ମାନେ ଯେଉଁ ଚୋୟାର ମାନେ କ'ଣ? ଗୀତ ଯେଉଁ ଗାଉଛନ୍ତି, ସେଇଠି ଯେଉଁ ଲୁସ୍କପକୁ କ'ଣ କାମ ମିଳିଥିଲା? କେଉଁ ପ୍ରକାର ଟାସ୍କ ମିଳିଥିଲା? କେଉଁ ପ୍ରକାର ଟାସ୍କ ମିଳିଥିଲା? ସିଙ୍ଗର, ଡ୍ରମର, କ୍ଲିନର, କମ୍ପୋଜର। ସିଙ୍ଗରର କ'ଣ? ସିଙ୍ଗରର। What did Sanju Sahu sell in the town? ସେ ସଞ୍ଜୁ ସାହୁ କ'ଣ ଟାଉନରେ ବିକିଥିଲା? କ'ଣ ବିକୁଥିଲା? ଘି ଆଉ ସୁଗର ବିକୁଥିଲା। If I had wings, ଯଦି ମୋର ଡେଣା ଥାନ୍ତା ମୁଁ ଉଡ଼ିଯାଆନ୍ତି ହେଲା। ଏଇଟା ତୁମକୁ ଶିକ୍ଷା ସମ୍ବାଦରେ ପଢ଼ାଇଲା ଆଡ଼ୁ ହିଁ କୁହାହେଇଛି। ଏ ପ୍ରକାର ସେଣ୍ଟେନ୍ସ ତୁମକୁ ଦୁଶିଗଲା ମାନେ if I had wings, if plus had plus ଯଦି ସମଥିଙ୍ଗ ଥିବ, ଆନ୍ସର୍ ତୁମର କ'ଣ ହେବ? ଉଡ୍ ପ୍ଲସ୍ V1 ହେବ। V1 କେଉଁଠି ଅଛି? ଫ୍ଲାଏ ଏଇଠି ଅଛି, ଉଡ୍ ବି ଅଛି ହେଲା। She is looking at the mountain, ମାନେ ସେ ମାଉଣ୍ଟେନ୍କୁ ଦେଖୁଛି। ପେସିଭ୍ଟା ଆର କ'ଣ ହେବ? ପେସିଭ୍ କ'ଣ ହେବ ଦେଖ। ଲୁକ୍ ଏଟ୍ ଗୋଟେ ଫ୍ରେଜାଲ୍ ଭର୍ବଟା ହେଲା। Is looking ଯେତେବେଳେ ଆସିଗଲା, is looking ଯେତେବେଳେ ଆସିଗଲା, ଇଏ କ'ଣ ସିମ୍ପଲ୍ କଣ୍ଟିନ୍ୟୁଅସ୍ରେ ଅଛି? ସରି, ସିମ୍ପଲ୍ କଣ୍ଟିନ୍ୟୁଅସ୍ କହୁଛି, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଅଛି। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଯେତେବେଳେ ଥିବ, ଆକୁ ପେସିଭ୍ କଲା ବେଳକୁ କ'ଣ ହେଇଯିବ? ING ଥିଲେ ବିଙ୍ଗ ହେଇଯିବ। ବିଙ୍ଗ କେଉଁଠି ଅଛି? ଏରେ ଅଛି, ସିରେ ଅଛି, ଡିରେ ଅଛି। ତ ବି ଏଲିମିନେଟ୍ ହେଇଗଲା ହେଲା। ତାପରେ ଇ ଜାଗା ରହିବ, ୱାଜ୍ ରହିବନି, ତ ସିଟା ବି ଏଲିମିନେଟ୍ ହେଇଗଲା। ଆଉ ରହିଲା ଏ ଆଉ ଡି। ତାପରେ ଆସିବ କ'ଣ? ଦେଖିଲ, ଏ ଆଉ ଡି ଭିତରେ କ'ଣ ଫରକ ରହିଛି? Is being, the mountain is being, the mountain is being looked. ତ ଲୁକ୍ଡ ଆଉ ଏଇଠି ଆଇରେ ଏଟ୍ ନାହିଁ, ତ ଇଏ ବି ଏଲିମିନେଟ୍ ହେଇଗଲା। ଇଏ ଏଟ୍ ଅଛି, ଇଏ ହେବ ଆନ୍ସର୍। ତମେ କହିବ ଏଟ୍ ଏଇଠି ଏଲିମିନେଟ୍ ହେଇପାରିବ ନାହିଁ। କାହିଁକି? କାରଣ ଲୁକ୍ଡ ଏଟ୍ ଗୋଟେ ଫିକ୍ସଡ ପ୍ରିପୋଜିସନ୍ଟା, ତାକୁ କାଟିଦେଲେ ହେବ ନାହିଁ, ହେଲା। ଏ ଭାୟୋଲେଣ୍ଟ ଟ୍ରପିକାଲ ଷ୍ଟର୍ମ, ଆ ଉପରେ ଖାଲି ଏ ପ୍ରକାର କୋଶ୍ଚିନ୍କୁ ନେଇକି ଗୋଟେ ଭିଡ଼ିଓ ବନା ହେଇଛି। ଯଦି ତମେ ଦେଖିନାହ, ଜଲ୍ଦି ଯାଇକି ଦେଖ। A violent tropical storm in which strong winds move in a circle. Strong wind ସାର୍କେଲରେ ବୁଲିବାକୁ କ'ଣ କହୁଛନ୍ତି? ଆନ୍ସର୍ କ'ଣ ହେବ? Cyclone. My hands are dirty, ମୋ ହାତ ଗୁଡ଼ାକ ଡାଟି ହେଇଯାଇଛି। Because କ'ଣ? ଦେଖ, ଏଠି ଯେହେତୁ ଏଇଟା ପ୍ରେଜେଣ୍ଟରେ ଅଛି, ପାଷ୍ଟ ଯାକ ଗୁଳି ମାରିଦିଅ। ଆଉ କ'ଣ ରହିଲା? ଦୁଇଟା ରହିଲା, ଏ ଆଉ ବି। I am gardening, ମୁଁ ଗାର୍ଡେନିଂ କରୁଛି, ଏଇଟା ନାହିଁ। I have been gardening, ମୁଁ ଗାର୍ଡେନିଂ କରି ଆସୁଅଛି, ସେଇଥିପାଇଁ। Ravi as well as his friends, answer କ'ଣ ହେବ? Dash responsible for the loss, ମାନେ ଲସ୍ ଯୋଗୁଁ ଯେଉଁ ଲସ୍ ହେଇଛି, ରବି ଆଉ ତାର ସାଙ୍ଗମାନେ ଆର କ'ଣ ରେସ୍ପନ୍ସିବଲ୍, ଦାୟୀ ୟା ପାଇଁ। ତ ଏଇଠି ଏକୁରେଟ୍ କ'ଣ ଲାଗିବ? Is ଲାଗିବ ନା ଆର୍ ଲାଗିବ? କାରଣ ହେଜ୍ have ତ ଲାଗିବନି। ହେଜ୍ have ଆମର କିଛି ଥିବା ଅର୍ଥରେ ଲାଗୁଛି, ପଜେସନ୍ ଅର୍ଥରେ, ମାନେ ମୋ ପାଖରେ ଗାଡ଼ି ଅଛି, I have a car, ସେ ଅର୍ଥରେ ହେଲା। ସି ସେମିତି, ମାନେ ସରି, ହେଜ୍ ସେମିତି। ବାକି ରହିଲା is ଆଉ ଆର୍। Is ଲାଗିବ ନା ଆର୍ ଲାଗିବ? ସବୁବେଳେ is ଲାଗିବ, କାରଣ ଆକୁ ନେଇକିରି ଆମେ ସେଣ୍ଟେନ୍ସଟା ୟୁଜ୍ କରିବା, ହେଲା। Is, ସରି, ରବିକୁ ନେଇକି ଆମେ କ'ଣ କରିବା? ୟୁଜ୍ କରିବା ଭର୍ବଟା, ମାନେ ଅକ୍ସିଲାରୀ ଭର୍ବଟା। Ravi as well as his friends ଲେଖା ହେଇଛି, ରବି ଆଣ୍ଡ his friends ଲେଖା ହେଇନି। ରବି ଏବଂ ତା ସହିତ ତାର ଫ୍ରେଣ୍ଡସ୍। ତ ରବି ହେଉଛି ଏଇଠି ମେଇନ୍ ଭର୍ବ, ତାକୁ ନେଇକିରି ଆମର is ହେବ। ମୋର ମାନେ କଣ୍ଟିନ୍ୟୁଅସ୍ ଯେହେତୁ 30 ମିନିଟ୍ସ ହେଲାଣି କହୁଛି, ସେଥିପାଇଁ ମୋର ଟିକେ ଗଳା ଫାଟିଗଲାଣି। ଆଉ ତିନିଟା କୋଶ୍ଚିନ୍ ଅଛି, ଟିକେ ଆଡ଼ଜଷ୍ଟ କରିଦିଅ। I will have the gardener dash these trees, ମାନେ ମୁଁ ମୋର ଗାର୍ଡ଼େନର୍କୁ ଡାକିବି କ'ଣ କରିବା ପାଇଁ? ଗଛ ପୋତିବା ପାଇଁ। ତ ଆନ୍ସର୍ କ'ଣ ହେବ? Gardener plant these trees. To plant ହେବନି ଏଇଠି, କି ପ୍ଲାଣ୍ଟିଂ କି ହେଜ୍ ପ୍ଲାଣ୍ଟେଡ଼। ହେଜ୍ ପ୍ଲାଣ୍ଟେଡ଼ ତ ପ୍ରଶ୍ନ ହିଁ ଉଠୁନି, କାରଣ ଏଇଟା ପ୍ରେଜେଣ୍ଟରେ ଅଛି। ଆଉ ଥରେ ଏଇଠି have ଲାଗିଛି, ଏଇଠି ହେଜ୍ ପ୍ଲାଣ୍ଟେଡ଼ ଏମିତି କିଛି ହେବ ନାହିଁ, ହେଲା। ଏ କ'ଣ ହେବ? ପ୍ଲାଣ୍ଟ these trees ହେବ, ହେଲା। He has been ill, ସିଏ ବହୁତ ସମୟ ହେଲା ଅସୁସ୍ଥ ଅଛନ୍ତି, dash in the last month. ଯେତେବେଳେ ଏମିତି କୋଶ୍ଚିନ୍ ଆସିବେ, ସବୁବେଳେ ଲାଷ୍ଟ ମନ୍ଥ ହେଲା, ଲାଷ୍ଟ ଇୟର୍, ଲାଷ୍ଟ ଡେକେଡ୍, ଏ ପ୍ରକାର ଆସିଲେ ସିନ୍ସ। ଗୋଟେ ପର୍ଟିକୁଲାର ଟାଇମ୍ ଦେଇଥିବ ମାନେ ଫର୍ ହେବ, ନହେଲେ ସିନ୍ସ ହିଁ ହେବ। Last question. Rishi said to Priya, Rishi ପ୍ରିୟାକୁ କହିଲା ଯେ ଗୁଡ଼୍ ମର୍ଣ୍ଣିଂ। ଗୁଡ଼୍ ମର୍ଣ୍ଣିଂ ଏ ପ୍ରକାର ଆସିଲା ମାନେ ଯେଉଁଠି ୱିଶ୍ ଲାଗିଥିବ, ସେଇଟା ହିଁ ଆନ୍ସର୍ ହେବ, ଆଉ ବାକି ଭୁଲ ହେବ। ତ ଆସ୍କଡ୍ ଭୁଲ, ଟୋଲ୍ଡ ଭୁଲ। ଆଉ କେବେ ହେଲେ ମନେ ରଖିଥିବ, ଏଇଟା ଯେହେତୁ ସେଇଡ୍ ଅଛି, ତ ୱିଶ୍ ମଧ୍ୟ କ'ଣ ହେବ? ୱିଶ୍ଡ ହେବ। ତ ୱିଶ୍ଟା ଭୁଲ ହେଇଗଲା, ଆଉ ବାକି ରହିଲା ଅପସନ୍ ସି ହେଲା ଆନ୍ସର୍, ହେଲା। Rishi wished Priya a good morning, ହେଲା। ବୁଝିଲା? ଏଇଟା ଆସ୍କଡ୍ ହେବନି କି ଟୋଲ୍ଡ ହେବନି। ଆଉ ଯେହେତୁ ଆମେ ଜାଣିଛନ୍ତି ଏଇଟା କ'ଣ ପାଷ୍ଟରେ ରହିବ, ସେଥିପାଇଁ ୱିଶ୍ ମଧ୍ୟ ହେବନି। ୱିଶ୍ଡ ଯେଉଁଟା ଥିଲା, ସେଇଟା ହେବ ଆନ୍ସର୍। ଏଇଟା ମୁଁ ଅପସନ୍ ଏଲିମିନେସନ୍ ଟିକ୍ରେ କରିଦେଉଛି। ତୁମେମାନେ କ'ଣ କରିବ? ତୁମେ ନିଜର ସୂତ୍ର ମନେ ରଖିବ, ସୂତ୍ରକୁ ପକେଇକି କରିବ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। କ'ଣ ପାଇଁ ଆଉ ଅପେକ୍ଷା କରିଛନ୍ତି, ଯଦି ତୁମକୁ ଏ ପ୍ରକାର କ୍ୱାଲିଟି କଣ୍ଟେଣ୍ଟ ମିଳୁଛି? ଆଉ ଏ ତଳେ ଗୋଟେ ଗ୍ରୁପ୍ ଦିଆହେବ, ଗ୍ରୁପ୍ର ଲିଙ୍କ୍, ଜଏନ୍ ହେଇଯାଅ। ସେଥିରେ ତୁମକୁ PDF ବି ମିଳିଯିବ।